ଗାଁ ଗଣ୍ଡା ହେଲେ ଛାନିଆ ପାଞ୍ଚୁଥିଲେ ଓଡ଼ିଶାର ଘୂର୍ଣ୍ଣି ବାତିଆ ମୌକା ମିଳିଛି ଖାଇଦେବେ ରାଜନୀତିଆ ଆଜିକାଲି ନେତାଙ୍କର କହଳ କଥା ଗରିବର ଉଡ଼ିଗଲା ବାଉଁଶ ବତା ବାହାରେ ଭଦର ଘରେ ବ୍ରାନ୍ଦି ବୋତଲ ଗରିବକୁ ଭଣ୍ଡି ଦେଲେ ଖଣ୍ଡିଆ ପାଲ ଅଟଳ ବିହାରୀ ଜାହାଜରେ ଘାଇକି ଘାଇ ସରପଞ୍ଚ ମାଇକିଆର ଦର୍ଶନ ନାହିଁ ମକା ଚୁନା ଚଣା ତେଲ ଚାଉଳ ପାଲ ରିଲିଫ ବଣ୍ଟା ହଉଛି ଆଣିବ ଚାଲ କିରୋସିନି ଅଭାବରେ ବିଜୁଳି ବନ୍ଦ ଆମ ଦେଶ ସରକାର ହୋଇଲେ ଅନ୍ଧ ଭୋଟ ବେଳେ କହିବେ ମଉସା କକା ବନ୍ୟା ବେଳେ କୋଶଳା ନାହିଁରେ ଦେଖା ହୋଟେଲରେ ଖାଉଛନ୍ତି ଛେନା ରାବିଡ଼ି ଗରିବର ଭାଙ୍ଗିଗଲା ଭଙ୍ଗା ଝୁପୁଡ଼ି ନେତାମାନେ ଲୁଚେଇଲେ ଲଉଟୁ ବିଡ଼ା ରିଲିଫ ବାଣ୍ଟିଲେ ସଳେ ଚାଉଳ ଚୁଡ଼ା ଆସିଲା ଝଡ଼ ବତାସ ଭାଙ୍ଗିଲା ଘର ଗୀତ ଲେଖିବାକୁ ମତେ ମିଳୁନି ତର ଆହୁରି କଥା ଶୁଣ ଭାଇ ଭଉଣୀ ପଞ୍ଚାୟତ ସେକ୍ରେଟାରୀ ଚୋର କାହାଣୀ ବାଡ଼େଇଲା ଛାତ ଘର କିଣିଲା ଖଳା ଏଥର କରିଛି ସୁନା 15 ତୁଳା ଭଉଣୀକୁ ପଠେଇଲା ଭେଣେଇ ଘର 10 ଭରଣ ଜମି କଲା ଏଥର କିଣିଲା ମହିନ୍ଦ୍ରା ଗାଡ଼ି ହେଲା ମାଲିକ ଆଉ କୋଶଳା ବୁଝିବ ଚଷା ମୂଲିଆ ଦୁଃଖ କାରିଣୀ ପଶିଲା ଆସି ଗାଁ ଭିତରେ ଘର ଭଙ୍ଗା ଟଙ୍କା ଲେଖିବା ଏଥିରେ ଗାଁ ଟାଉଟର ନା କାଟିଦେଲେ ନଥିଲା ଲୋକର ଗୋଟେ ଗୀତ ସରିଲା ଆଉ 3ଟା ଗୀତ ମୋ ପାଖରେ ବାଲାନ୍ସ ଅଛି।